ଅଟା ଚକୁଳି ବର୍ତ୍ତମାନ ତେଲୁଣି ଗରମ ହେଇଗଲା। ଏବେ ତେଲ ପଡ଼ିବ, ତାପରେ ଅଟା ଚକୁଳି ହେବ। ଚଟପଟା ଅଟା ଚକୁଳି। ତେଲ ପଡ଼ିଲା ତେଲୁଣିରେ, ଅଟା ଚକୁଳି ପ୍ରସ୍ତୁତ ହେଉଛି। ଯେତେ ବୁଲିବ ସେତେ ରାଉଣ୍ଡ ହେବ, ସେତେ ପତଳା ହେବ ଅଟା ଚକୁଳି। ଅଟାଟାକୁ ଘାଣ୍ଟା ହେଉଛି, ଘାଣ୍ଟିକିରି ଫେଣ୍ଟା ହେଉଛି। ଚକୁଳିକୁ ଓଲଟା ହେଇଗଲା। ବର୍ତ୍ତମାନ ଚକୁଳି ପିଠାକୁ ଖାଇକି କହିବି କେତେ ମିଠା ହେଉଛି।